ପ୍ରିୟ ମୁଖ୍ୟମନ୍ତ୍ରୀ ସବୁବେଳେ ଚାଷୀ ଭାଇ ଭଉଣୀମାନଙ୍କୁ ଗୁରୁତ୍ୱ ଦିଅନ୍ତି। ତ ଚାଷୀ ତମେ ଠିକ୍ ଜାଣିଛ ପାଣ୍ଡିଆନ ସାର୍, କାହିଁକି ନା ଏଇ ଯେଉଁ ଚାଷୀ ଭାଇ ଭଉଣୀମାନେ ଅଛନ୍ତି, ସେ ଚାଷ ନ କଲେ ଓଡ଼ିଶାରେ ଖାଇବାକୁ ମିଳିବନି। ତମେ ଠିକ୍ ଜାଣିଛ। ଆଉ ଗୋଟେ କଥା ମନେ ରଖ, ତୁମ କୁକୁରମାନେ ଯେଉଁ ନାହାନ୍ତି ନା, ସେଇଟାକୁ ନେଇକି ସେ ଡଷ୍ଟବିନ୍ରେ ଫୋପାଡ଼ି ଦିଅ। ତୁମ କୁକୁରମାନେ ନେଇକି ଜାଳି ଦେବେ। ଜାଳି ସାରିଲା ପରେ ସେ ଜିନିଷଟା କ'ଣ ହବ କହନି? ପାଉଁଶ। ପାଉଁଶଟା କେଉଁଠି ପଡ଼ିବ? ବିଲରେ। ବିଲରେ ପଡ଼ିଲେ ବଢ଼ିଆ ଚାଷ ହବ। ସେ ଭାଇ ଭଉଣୀମାନେ ଭଲ ଚାଷ କରିବେ। ଜୀବନରେ ସେ ପାଠଶାଠ ପଢ଼ି କିଛି କରିପାରିବେନି। ଆପଣମାନେ ଜାଣିଛନ୍ତି, ଆପଣଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ ସବୁବେଳେ ଚାଷୀ ଭାଇ ଭଉଣୀମାନଙ୍କୁ ଗୁରୁତ୍ୱ ଦିଅନ୍ତି। ତ ଚାଷୀ ଭାଇ ଭଉଣୀମାନଙ୍କର ଯୋଉ ବି ଦରଖାସ୍ତ ଥିବ, ସେଇଟା ବହୁତ ଗୁରୁତ୍ୱ ସହ ନିଆଯିବ। ମୋର କଲେଜରେ ପଢ଼ୁଥିବା ଭାଇ ଭଉଣୀ, କଲେଜ ପିଲାମାନଙ୍କୁ ମୁଁ କହୁଛି, କଲେଜ ପାଠ ସରିଗଲା ପରେ ସବୁ ବିଲରେ ନଙ୍ଗଳ ଧରିବ, ଧାନ କାଟିବ। କାହିଁକି ନା ଆମ ପାଣ୍ଡି ସାର୍ କ'ଣ କହିଲେ କୁହନି? କହିଲେ ଯେ ଚାଷୀ ଭାଇ ଭଉଣୀ ମାନେ ତୁମେମାନେ ଚାଷ ବ୍ୟତୀତ ଆଉ କିଛି କରିପାରିବନି। ସେ ଠିକ୍ ବୁଝିଛନ୍ତି ତାମିଲନାଡ଼ୁ ଲୋକ, କିନ୍ତୁ ତୁମେମାନେ ବୁଝିପାରିବନି। ଓଡ଼ିଶାରେ ସାରା ଜୀବନ ହିଁ ସେଇଆ ହିଁ କରିବ। ଏ ଭିତରେ ଚାଷୀ ଭାଇ ଭଉଣୀମାନଙ୍କର ସମସ୍ୟା ଯୋଉ ବି ଥିବ, ସେଇଟାକୁ ବହୁତ ଗୁରୁତ୍ୱ ସହ ନିଆଯିବ। ଏଠି ତୁମମାନଙ୍କୁ ଭଣ୍ଡଉଛି, ମାନେ ତାମିଲନାଡ଼ୁ ଆସିକି ଆମ ପାଣ୍ଡିଆନ ସାର୍ ତୁମ ଓଡ଼ିଶାବାସୀଙ୍କୁ ଭଣ୍ଡଉଛି। କାହିଁକି କ'ଣ ଜାଣିପାରୁଛ ନା? ବର୍ତ୍ତମାନ ସେ ଯେଉଁ ୱାର୍ଡ଼ଟା କ'ଣ କହିଲେ କହିଲ? କହିଲେ ଯେ ଚାଷୀ ଭଉଣୀ ଆଉ ଭାଇ, ତୁମମାନଙ୍କୁ ବିଲରେ ନଙ୍ଗଳ ଧରିକି ହଳ କରାଇବେ, ଆଉ ଏଇ ଯେଉଁ ଭଉଣୀମାନେ ଆସିକି ରଙ୍ଗ ଦେଖାଉନାହାନ୍ତି, ତାଙ୍କମାନଙ୍କୁ ଧାନ ରୁଆ କରାଇବେ, ଧାନ କଟା କରାଇବେ। बंद करो हाथ जोड़ के मैं। ନିଜ ଆଖି ସାମ୍ନାରେ ଆମର ଏମିତି ଓଡ଼ିଶାଟାକୁ ନଷ୍ଟ କରିଦିଅନି। ତମ ହାତରେ ସବୁ କିଛି।